ହାତ ଟେକି ହାତ ଟେକେ ହାତଟେ କି ଦେଖଉନୁ ହସ ନାଇଁ ମୁଣ୍ଡା ଖାଇଦେ ହଇରେ ତୁ ମତେ ବାଡଉଛୁ ଦେଇକନେ ହସ ଏରା ମିଠାଟା ଖାଇବୁ ଦେଇକନେ ହସ ମାଉସୀ କ୍ୟାମେରା କରୁଛି କି ତୁ ପଇସା ତ ଦଛୁ କି ରେ ପଇସା ତ ଆଜି ପଳେଇଲାଣି ଦେଇଦେଇ ଯାକ ମିଠା ଖୁଆ ଆଗରେ ଦେଇକି ଖୁଆ ହଁ ଦେଇକି ପଇସା ଦେ ଏଇ ଆଗରେ ନମ ଘରେ ଦେଇକି ନମସ୍କାର ନାଇଁ ମୁଁ ପାଦ ଛୁଇଁକି ଦେଇକି ତଳକୁ ଯା ତଳକୁ ନମସ୍କାର କରି ନମ କରେ ପାଦ ଛୁଇଁକି ମୁଣ୍ଡିଆ ମାରେ ଦେଇକି ଇନ୍ତି ମୁଣ୍ଡିଆ ମାରେ ନା ନାମ କରିବ ପଇସା